ନମସ୍କାର ଓଡ଼ିଶା, ଆଜିର ମୁଖ୍ୟ ଖବର। ମହାନଦୀକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା। କଟକ ରିଙ୍ଗବନ୍ଧ ହରିଣ ପାର୍କ ପାଖରେ ଆଜି ଜଣେ ଯୁବତୀ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତକଙ୍କ ପରିଚୟ ଏବେ ଯାଏଁ ମିଳିନାହିଁ। ତାଙ୍କ ବୟସ ପ୍ରାୟ 20ରୁ 22 ବର୍ଷ ହେବ। ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ବିଡ଼ାନାସୀ ପୋଲିସ ଏସ୍‌ସିବି ଶବଗୃହରେ ରଖିଛି। ପରିଚୟ ଖୋଜିବା ପାଇଁ ପୋଲିସ ବିଭିନ୍ନ ଥାନାକୁ ଫଟୋ ପଠାଇଛି। ଯୁବତୀଙ୍କ ପାଖରେ କୌଣସି ମୋବାଇଲ କିମ୍ବା ପର୍ସ ମିଳି ନଥିବାରୁ ତାଙ୍କୁ ସହଜରେ ଚିହ୍ନଟ କରାଯାଇପାରୁନାହିଁ।